ଧଉଳିର ନବୀକରଣ। ନବକଳେବର ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କାର୍ଯ୍ୟକ୍ରମରେ ସାମିଲ 10 ଦେଶର ବୌଦ୍ଧ ଧର୍ମାବଲମ୍ବୀ। ସେପଟେ ଅନେକ ଜିଲ୍ଲାରେ ଅବହେଳିତ ଐତିହାସିକ ସ୍ଥଳୀ। ଆଜି ଉଦ୍ଘାଟନ ହୋଇଛି ବିଶ୍ୱ ଶାନ୍ତିସ୍ତୂପ ଧଉଳିର ନୂଆ ରୂପ। ବହୁ ପୁରାତନ କୀର୍ତ୍ତିରାଜି ଶାନ୍ତିସ୍ତୂପକୁ ନୂଆ ରୂପ ଦିଆଯାଇଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏଠାକୁ ଆସିଥିଲେ ବିଭିନ୍ନ ଦେଶର ବୌଦ୍ଧ ଧର୍ମାବଲମ୍ବୀ, ଯେଉଁଠି ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବହୁଆଡ଼ୁ ଏହି ଐତିହ୍ୟ ପୀଠକୁ ଦେଖିବାକୁ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ତେଣୁ ଓଡ଼ିଶାକୁ ପର୍ଯ୍ୟଟନର ପେନ୍ଥସ୍ଥଳ କରିବା, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତ କରିବାର ପ୍ରୟାସ କରାଯାଉଛି। ଖୁବ୍ ଶୀଘ୍ର ଏଠାରେ ଏକ ରୋପ୍ ୱେ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ବାହାରୁ ଆସିଥିବା ସାଧୁମାନେ ମଧ୍ୟ ଏହାକୁ ବେଶ ପ୍ରଶଂସା କରିଥିଲେ। ଧଉଳିଠାରୁ, ଧଉଳିର ପାର୍ବତ ସାଗର ଠାରୁ ଗୋଟିଏ ଯେଉଁ ରୋପ୍ ୱେ ପ୍ରୋଜେକ୍ଟ ହେଇଗଲେ ଏ ଧଉଳି ପଞ୍ଚାୟତ ବା ପର୍ଯ୍ୟଟନ ସ୍ଥଳରେ ଆହୁରି ମାନ୍ୟତା ଅଧିକ ବୃଦ୍ଧି ପାଇବ ଏବଂ ଲୋକ ଖୁସି ହେବେ। ଇଟ୍ସ ଏ ଓକେଜନ୍ ଅଫ୍ ପ୍ରାଇଡ୍ ଆଣ୍ଡ ଜୟ ବୋଥ୍ ଫର୍ ଓଡ଼ିଶା ଆଣ୍ଡ ଫର୍ ଇଣ୍ଡିଆ ଟୁ ହାଭ୍ ସୋ ମେନି ଫରେନ୍ ଡେଲିଗେଟ୍ସ କମ୍ ହିୟର୍, ସ୍ପେଶାଲି ଇନ୍ ଦିସ୍ ଟାଇମ୍ ୱେନ୍ ଦ ୱର୍ଲ୍ଡ ଇଜ୍ ସଫରିଂ ଥ୍ରୁ ଅଲ୍ କାଇଣ୍ଡ୍ସ ଅଫ୍ ୱାର୍ ଇନ୍ ୟୁକ୍ରେନ୍ ଆଣ୍ଡ ଅଦର୍ ପ୍ଲେସେସ୍। ଦ ମେସେଜ୍ ଅଫ୍ ଅଶୋକାସ୍ କନ୍ଭର୍ଜନ୍ ଟୁ ପିସ୍ ଇଜ୍ ଅ ୱଣ୍ଡରଫୁଲ୍ ଟାଇମ୍ଲି ମେସେଜ୍। ସୋ ଫ୍ରମ୍ ଦ ସ୍ତୂପ ଟୁ ଧଉଳିଗିରି, Stupa and Dhauligiri, we hope that this message of peaceful governance is spread across the world. Dhauli ro unnatikaran pai divyango o barishta nagarikanko nimante sethare eko lift byabastha madhyo hoichi। Paryatakanku akrushta kariba pai agami dinare ahuri unnati karya karajibo boli pratikriya rakhichanti mantri Aswini Patra। Gote pate Dhauli ro unnatikaran, ଆଉ ଗୋଟେ ପଟେ ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ପୁରାତନ କୀର୍ତ୍ତିରାଜି ମଧ୍ୟ ଏବେ ବି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯାଜପୁରର ଉଦୟଗିରି, ଲଳିତଗିରି ଭଳି ଅନେକ ଜିଲ୍ଲାରେ ଅବହେଳିତ ଅବସ୍ଥାରେ ଏଭଳି ପଡ଼ି ରହିଛନ୍ତି। ତେବେ ସେଗୁଡ଼ିକର ରକ୍ଷଣାବେକ୍ଷଣ ଅନେକ ସମୟରେ ବ୍ୟୟବରାଦ ହେଉଥିଲେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ କାହିଁକି ସେଥିପ୍ରତି ଦୃଷ୍ଟି ଦେଉନି ତାହା ନେଇ ଉଠିଛି ପ୍ରଶ୍ନ। ଏ ସେଲିବ୍ରେସନରେ ଆବାଉଟ 10 କଣ୍ଟ୍ରିଜ୍, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ବି ମଙ୍ଗସ୍ ଆଣ୍ଡ ଫଲୋୱର୍ସ ଆସିଥିଲେ, ଆଣ୍ଡ ଲୋକାଲ ଆଣ୍ଡ ଡିଫରେଣ୍ଟ ଷ୍ଟେଟ୍ସରେ ବି ଫଲୋୱର୍ସ ଆସିଥିଲେ। ଆଣ୍ଡ ଏଭ୍ରିଥିଙ୍ଗ ଯେମିତି ପ୍ଲାନ୍ ହେଇଥିଲେ ସେ ଅନୁସାରେ ହେଇଛି। ଆଣ୍ଡ 50 ଇୟର୍ ସେଲିବ୍ରେସନ ପାଇଁ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ଅଫ୍ ଶାନ୍ତି ସ୍ତୂପ ପାଇଁ ଯେଉଁ କାମ ଆମେ ନେଇଥିଲେ ସେଇଟା ବି ପୁରା ସରିଯାଇଛି। ଆଣ୍ଡ ତାଙ୍କ ଡେ ଟୁ ଡେ ମେଣ୍ଟେନାନ୍ସ ପାଇଁ ବି ଆମକୁ ଗୋଟେ ପ୍ଲାନିଂ କରିଛି ଥ୍ରୁ DDC ଆଣ୍ଡ କଳିଙ୍ଗ ନିପନ ସୋସାଇଟି, ସେ ତା ଦାୟିତ୍ୱ ନେବ। ଆଣ୍ଡ କେମିତି ଇଏ ସୁପକୋ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନରେ ଗୋଟେ ବିଶ୍ୱ ପ୍ରସିଦ୍ଧ ପ୍ଲେସ୍ କରିବା ପାଇଁ ବି ଗୋଟେ ପ୍ଲାନ୍ ଚାଲିଛି, ସେ ଅନୁସାରେ ଆମେ କାମ କରିବା। ତେବେ ରାଜ୍ୟର ଅନେକ ଜାଗାରେ ପଡ଼ି ରହିଥିବା ଭଗ୍ନ କୀର୍ତ୍ତିରାଜିକୁ କେବେ ସାଇତା ଯିବ ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।